କିରେ ଭାଇନ କ'ଣ ହା କ'ଣ ତୁ ରୋଜଗାର ପତ୍ର କରୁନୁ ଖାଲି ବଜାର ବୁଲୁଛୁ ଇଏ କରୁଛୁ କ'ଣ ହାଲ କ'ଣ ତୋର ଚଳୁଛୁ କି ରମୁ ଆରେ ମୋ ପେଟକୁ ଟୋଟାଲ ଲାଗୁନି। ଆଉ ତୋ ପେଟକୁ ନାଗୁନି ଆରେ ଇୟା ପେଟକୁ ନାଗୁନି କହୁଛି ଇୟା ପେଟକୁ ନାଗୁନି ରୋଜଗାର କରୁନା ଆଜିକାଲି ଛୁଆ ଏଭଳିଆ ଭେଣ୍ଡିଆ ଛୁଆ ଆଉ ରୋଜଗାର କରିବନି ଚଳିବ କି ରମୁ ହଁ ତୋ ପେଟକୁ ନାଗୁନି ତୁ ଚଳୁଛୁ କି ରମୁ ମୋ ବାପ ପେଟକୁ ଲାଗୁନି ତୋ ବାପ ପେଟ ଲାଗୁନି ମୋ ପେଟ ପୁରୀ ଯାଉଛି। शाबाश बेटा बहुत बढ़िया मुन अरे या बाप पेटକୁ ନାଗିଲା ବେଳକୁ ଇୟାର ଫୁଲ ହଉଛି ଆଉ ବାପ ରୋଜଗାର ମାରୁଛି ଭାଇ ଆଜିକାଲି ଦୁନିଆର ଛୁଆ ଗୁଡ଼ା ଏଇ ରମ ଇଏ କ'ଣ ଛେଲା କଟ ଆଉ ମୋ ଛେଲା କଟ କାଟି ବୁଲି ବିନ୍ଦାସ ବିନ୍ଦାସ ବାପ ପିଠରେ ମାରି ଚାଲିବୁ ହଁ ଏରେ ଭାଇ ଆପଣମାନେ ଚିନ୍ତା କରନ୍ତୁ ଇଏ ଛୁଆ ଗୁଡ଼ା ଏଇ ଯେଉଁ କାମ ଖେଳୁଛନ୍ତି ଏଇରକମ ଛେଲା କୋଟ କରୁଛନ୍ତି ରୋଜଗାର ଟଙ୍କା ନାହିଁ ବାପ କେତେ ଚଳେଇବ ଆପଣମାନେ ଚିନ୍ତା କରନ୍ତୁ।